ଆଜି ଚାଲନ୍ତୁ ଏହି ଭଜା ବୁଟକୁ ନେଇ ଆମର ରାକ୍ଷୀ ସ୍ପେଶାଲ ମିଠା ପ୍ରସ୍ତୁତ କରିବା। ତ ପ୍ରଥମେ ଚାଲନ୍ତୁ ୟାର ଚୋପା ଛଡ଼େଇ ନେବା। ହାତରେ ଟିକେ ଏମିତି ମନ୍ଥି ମନ୍ଥି ଦେଲେ ତାର ଚୋପା ଗୁଡ଼ିକ ସବୁ ଗୁଣ୍ଡ ହୋଇଯାଏ। ତାର ଚୋପା ଗୁଡ଼ିକ ଏମିତି ଗୁଣ୍ଡ ହୋଇଗଲା ପରେ ବାହାର କରିନେବା। ତାକୁ ଭଲ ଭାବରେ ଚୋପା ଛଡ଼େଇ ନେବା ମନ୍ଥି ମନ୍ଥି। ଇଏ ଦେଖନ୍ତୁ, ଆମର ଏଠି ଭଲ ଭାବରେ ଚୋପା ଛଡ଼ା ହୋଇଗଲା। ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହୋଇଗଲା। ତାକୁ ଚାଲୁଣିରେ ଦେଇ ଚଲେଇ ନେବା। ସେ କାଳେ ଗୋଟା ରହିଯାଇଥିବ, ତେଣୁ ଟିକେ ଚଲେଇ ନେବା ଦରକାର। ଇଏ ଦେଖନ୍ତୁ, ଆମର କିଛି ଗୋଟା ଅଂଶ ରହିଯାଇଛି। ତାକୁ ପୁଣି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ହୋଇଗଲା। ଏଥିରେ ଆଉ କିଛି ଖଦଡ଼ିଆ ଅଂଶ ନାହିଁ, ଆଉ ଚଲେଇବା ଦରକାର ନାହିଁ। ଆମେ ଏହି ଭଜା ବୁଟ ପାଉଡ଼ରରୁ ଗୋଟିଏ ଗିନା ନେବା, ଚିନି ଅଧ ଗିନା ନେବା, କିଛି କ୍ଷୀର, ଆବଶ୍ୟକ ଅନୁସାରେ ଘିଅ, କିଛି ଗୁଜୁରାତି ଗୁଣ୍ଡ, ଆମର ବାଦାମ ସରୁ ସରୁ କରି କିଛି କାଟି ନେଇଛି। ତ ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଘିଅ 2-3 ଚାମଚ ଦେବା। ଆମର ଭଲ ଦେଶୀ ଘିଅଟି ହିଁ ନେବା, ଏଠି ଭଲ ଫ୍ଲେଭର୍ ଆଉ ଟେଷ୍ଟ ଆସିବ। ଘିଅ ଟିକେ ମେଲ୍ଟ ହେବା ପରେ ଆମର ସେଥିରେ ଭଜା ବୁଟର ପାଉଡ଼ର ଦେଇ ତାକୁ ଲୋ ଫ୍ଲେମ୍ରେ ଘିଅ ସାଙ୍ଗରେ ଭଲ ଭାବରେ ମିଶାଇ ମିଶାଇ 2 ମିନିଟ୍ ଭାଜି ନେବା। ବର୍ତ୍ତମାନ 2 ମିନିଟ୍ ଭଜା ହୋଇଗଲାଣି। ଚିନି ଦେଇଦେବା। ଚିନି ମୁଁ ଏଠି ଅଧ ଗିନା ନେଇଛି, ଆପଣ ଯେତିକି ମିଠା ଖାଉଥିବେ ସେ ଅନୁସାରେ କମ୍ ବେଶୀ କରିପାରିବେ। ଚିନି ଦେଇ ତାକୁ ପୁଣି ଭଲ ଭାବରେ ମିଶାଇ 2 ମିନିଟ୍ ଭାଜି ନେବା। ବର୍ତ୍ତମାନ 2 ମିନିଟ୍ ହୋଇଗଲାଣି। ବର୍ତ୍ତମାନ ଦେଇଦେବା କ୍ଷୀର। ଏମିତି ଅଳ୍ପ ଅଳ୍ପ କରି କ୍ଷୀର ଦେବେ, ଏକା ସାଙ୍ଗେ କ୍ଷୀର ଦେବେନି। ଅଳ୍ପ ଅଳ୍ପ କ୍ଷୀର ଦେଇ ଦେଇ ଭଲ ଭାବରେ ମିଶାଇବା। ବର୍ତ୍ତମାନ ଆମର କ୍ଷୀର ସବୁ ମିଶିଗଲାଣି ଭଲ ଭାବରେ। ଗୁଜୁରାତି ଗୁଣ୍ଡ ବର୍ତ୍ତମାନ ଦେଇଦେବା। ଗୁଜୁରାତି ଗୁଣ୍ଡ ଦେଇସାରିବା ପରେ ଭଲ ଭାବରେ ପୁଣି ମିଶାଇ ନେବା। ବର୍ତ୍ତମାନ ଆମର ଆଉ କିଛି ଭଲ ଘିଅ 2 ଚାମଚ ଖଣ୍ଡେ ଦେଇଦେବା। ବର୍ତ୍ତମାନ ଘିଅଟି ଦେଲେ ଆମର ଭଲ ଟେଷ୍ଟ ଆଉ ଫ୍ଲେଭର୍ ଆସେ, କଡ଼େଇରେ ବି ଏତେ ଲାଖେନି। ଘିଅ ଦେଇ ସାରିବା ପରେ ତାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମେ ଗୋଟିଏ କେକ୍ଟିନ୍ ହେଉ କିମ୍ବା କିଛି ଥାଳି ହେଉ, ସେଥିରେ ଘିଅ ଲଗାଇ ରଖିବା ଆର ମିଠା ସେଟ୍ କରିବା ପାଇଁ। ବର୍ତ୍ତମାନ ଆମେ ଏଥିରେ ଦେଇଦେବା, ଦେଇ ଚାରିଆଡ଼େ ଟିକେ ଏମିତି ଲେଭେଲ୍ କରିନେବା। ତାପରେ ହାତରେ ଆଉ ଟିକେ ଘିଅ ଲଗାଇ ଏମିତି ପ୍ରେସ୍ କରି କରି ଟିକେ ଚିକଣିଆ କରିନେବା। ବର୍ତ୍ତମାନ ସେଥିରେ ଆମର ସରୁ ସରୁ କରି କାଟି ରଖିଥିବା ବାଦାମ ଦେଇ ଗାର୍ନିସିଂ କରି ଏମିତି ଟିକେ ହାତରେ ପ୍ରେସ୍ କରିନେବା। ବର୍ତ୍ତମାନ ଆକୁ ଥଣ୍ଡା ହେବାକୁ ଛାଡ଼ିବା। ଇଏ ଥଣ୍ଡା ହୋଇ ସେଟ୍ ହୋଇଗଲା ପରେ ତାକୁ ପିସ୍ ପିସ୍ କରି କାଟି ସର୍ଭ କରିବା। ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ରାକ୍ଷୀ ସେଲିବ୍ରେଟ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।